ଏ ସରକାର ଜନତାଙ୍କ ରକ୍ତ ପିଉଛି। ଆଚ୍ଛେ ଦିନ ବାଲେ ଗାଡ଼ି ରାସ୍ତାରେ ଅଟକି ଯାଇଛି। ଯିଏ ସ୍ତ୍ରୀର ନୁହେଁ ସେ ଦେଶର ପ୍ରଧାନମନ୍ତ୍ରୀ। ଚା'ରେ ଆରମ୍ଭ ହୋଇଥିବା ସରକାର ଗାଈରେ ଅଟକି ଯାଇଛି। ବିକାଶ ରାସ୍ତାରେ ଅଟକି ଯାଇଛି। ଝିଅମାନେ ଭାଉ ଖାଉଛନ୍ତି, ପୁଅମାନେ ଧୋକା ଖାଉଛନ୍ତି। ପୁଲିସ ପଇସା ଖାଉଛି, କୃଷକ ବିଷ ଖାଉଛି, ସୈନିକ ଗୁଳି ଖାଉଛି। କିଏ ସେ କହୁଛି ଭାରତ ଭୋକିଲାରେ ମରୁଛି? ଏଠି ଝାଡ଼ୁବାଲା ମୁଖ୍ୟମନ୍ତ୍ରୀ, ଚାଏବାଲା ପ୍ରଧାନମନ୍ତ୍ରୀ, ଟିପବାଲା ସରପଞ୍ଚ, ଗ୍ରାଜୁଏଟ୍ ଆଉ ଡିପ୍ଲୋମାବାଲା ହ୍ୱାଟ୍ସଅପ୍ ଫେସବୁକ୍ରେ ଗ୍ରୁପ୍ ଗ୍ରୁପ୍ ଖେଳୁଛନ୍ତି। ଏକଲା ଲୋକ ପରିବର୍ତ୍ତନ ଚାହୁଁଛି, ବିବାହିତ ଲୋକ ପରିବା ଆଣୁଛି। ଯାହାକୁ ଆମେ ଚୟନ କରୁଛେ ସେ ଆମକୁ ଠକୁଛି। ଯେ ସ୍ତ୍ରୀ ହଉ କି ନେତା, କିଏ ଶୁଣୁଛି? ବୁଦ୍ଧି ଉପଯୋଗ କରୁଥିବା ଜାପାନ 603 କିଲୋମିଟର ଘଣ୍ଟା ଯାଉଥିବା ଟ୍ରେନ୍ ଓ ତା ଉପରେ ତାପରେ 7G internet ଉପରେ ଗବେଷଣା ଆରମ୍ଭ କରିଦେଲାଣି। କିନ୍ତୁ ଇଣ୍ଡିଆରେ କିନ୍ତୁ ଇଣ୍ଡିଆରେ 11 ଜଣ ଲୋକଙ୍କୁ ହ୍ୱାଟ୍ସଆପ୍ରେ ମେସେଜ୍ କଲେ ଭଲ ଖବର ମିଳିବ ଆଉ ଭଲ ଇଣ୍ଟରନେଟ୍ ମିଳିବ, ଆଉ ଯଦି ନ ପଠେଇବେ ଖରାପ ହେବ। ଅଗରବତୀ ଦୁଇ ପ୍ରକାର, ଗୋଟିଏ ଭଗବାନ ପାଇଁ, ଗୋଟିଏ ମଶା ପାଇଁ। ଭଗବାନ ଆସନ୍ତି ନାହିଁ କି ମଶା ଯାଏ ନାହିଁ। ପେଟ ଖାଲି ଖାଲି ଅଛି, ଯୋଗ କରାଯାଉଛି। ପକେଟ୍ ଖାଲି ଅଛି କିନ୍ତୁ ଆକାଉଣ୍ଟ ଖୋଲାଯାଉଛି। ରହିବାକୁ ଘର ନାହିଁ, ଶୌଚାଳୟ ବନାଯାଉଛି। ସବୁ କମ୍ପାନୀ ବିଦେଶୀ କିନ୍ତୁ ମେକ୍ ଇନ୍ ଇଣ୍ଡିଆ କୁହାଯାଉଛି। ଗାଁରେ ବିଜୁଳି ନାହିଁ, ଡିଜିଟାଲ୍ ଇଣ୍ଡିଆ ବନାଯାଉଛି। ଜାତିଭେଦ କଥା ମୁଣ୍ଡରେ ଥିଲେ ବି ସ୍ୱଚ୍ଛ ଭାରତ ଅଭିଯାନ ଚଲାଯାଉଛି। ଅଟା ଏବେ ମହଙ୍ଗା ଏବଂ ଡାଟା ଏବେ ଶସ୍ତା। ସତରେ ମୋ ଭାରତ ବଦଳି ଯାଉଛି।